মনর ময়না মতে দেখলা তেন উড়ি গলা চেনা তোতে নাই দেখিলে মন হুয়ে কেনা মতে রসিয়া কলু শুনি শুনি হসেই গলু চেনা। আরে কাଳିଆ ବଡ଼ ସେଠି ନାଚୁଛି ମୋର ରାଗ ତାର ମନ ଅଛି। ଆଉ ଦେଖିବା କ'ଣ କରୁଛି 5 ମିନିଟ୍ ପରେ ମୁଁ ଯିବି ଆଉ କ'ଣ କରୁଛି ମୁଁ ଏଠି ଲୁଚିକି ଦେଖୁଛି। ରସିଆ କରୁଛି ଗେଲ ଫୁଡକିନା ଉଡି ଗଲା ବଣି ମତେ ରସିଆ କରୁଛି ଗେଲ। ଏ କାଳିଆ ବଡ଼ ନାଚୁଛି ରେ ଏ ଟୁକା फंस गया सीएम। ମୁଁ ତତେ କହୁଛି କ'ଣ କହୁଛୁ ମୁଁ ତତେ କୋଉ ଆଙ୍ଗଲରେ ମୁଁ ତତେ କଳା ହେଲେ ଦେଖାଉଛି କି କୁଆଡ଼େ ନ ଦେଖାଯାଉଛି ଅଧିକ ମୋତେ କହ। ଏଟୁଆ ତୁ କଣ ଜାଣିପାରୁନୁ ମୁଁ ଭାଇରାଲ ହେବି ବୋଲି ଗୋଟେ ଭିଡିଓ କରୁଛି ମଝିରେ କାହିଁ ଡିଷ୍ଟର୍ବ କରୁଛୁ। ଆରେ କାଳିଆ ବଡ଼ ତୁ ଭାଇରାଲ ହେବୁ କେବେଠୁ? ଆଉ ଆଉ କଣ ମୁଁ ଭାଇରାଲ ହେବି ନା ତୁ ଭାଇରାଲ ହବୁ? ତୁ କାଳିଆ ବଡ଼ କେବେ ଭାଇରାଲ ହେଇପାରିବୁ? ମୋ ହାତ ଗୋରା ମୋ ଗୋଡ ଗୋରା ମୋ ଆଖି ଗୋରା ମୋ ଦାନ୍ତ ଗୋରା ଚୁଟିଟା ଗୋରା ବା କି ଗୋରା କି ରେ ଟିକେ ନାକୁ କଳା ଆଉ ତୁ ପୁଣି ମତେ କଥାବାର୍ତ୍ତା କହୁଛୁ ଅଲଗା ଭଲଗା କଥାବାର୍ତ୍ତା ପୁରା ଗୋରା? ହଁ ମୁଁ ପୁରା ଗୋରା। ଇଏ ଗୋରା ନା ଇଏ ଗୋରା ମୋତେ କହ। ହଁ ଇଏ ଗୋରା ହାଁ ଇଏ ଗୋରା କେମିତି ଦେଖାଯାଉଛି ମୋତେ କହ। କେମିତି ଦେଖାଯାଉଛି ଏଇ ଜଷ୍ଟ ଟିକେ ନାକୁ ସାବନା କଲର ଦେଖାଯାଉଛି ମୁଁ ଟିକେ ନାକୁ ପୁରା ବ୍ଲାକ୍ ରୁ ଆହୁରି ପୁରା ପୁରି ହ୍ୱାଇଟ୍ ଦେଖାଯାଉଛି ହ୍ୱାଇଟ୍ କ'ଣ ହ୍ୱାଇଟ୍ ହ୍ୱାଇଟ୍ ନା ହ୍ୱାଇଟ୍ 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 ସ୍ପେଲିଂ ଟିକେ ସ୍ପେଲିଂ ମତେ ଆସିନି ତୁ ଅଲଗା ଅଲଗା କଥା କହିଲୁ ଆଇଲୁ ହେରି ତୁ କଳାଟା ପୁଣି ଏଇନା ପୁଣି ଜବାବ ଦଉଛୁ ସ୍ପେଲିଂ ପଚାର ସ୍ପେଲିଂ ସ୍ପେଲିଂ ଏଠି କାହିଁ ମୁଁ ଆରେ ପଚାରୁଛୁ ଇଂଲିଶ କହିବନି ଇଂଲିଶ କହିବୁନି ନା ମୁଁ କହିବିନି ମୁଁ ଖାଲି ଭାଇରାଲ ହେବି ଭାଇରାଲ ଭାଇରାଲ ମତେ କଲେ ମୁଁ ଦେଇକି ଆସିବୁ ହଁ ମୋ ମୁହଁ ଗୋରା ମୋ ମୁହଁ ଧୋଇବିନି ଚା ହଁ ତୋ ମନକୁ ଯା ଯା ଚା ତୋ ମନକୁ ଯା ଯା ଚା ଅଣ୍ଡା କାଳେ ପଚାରିଆ କାଳେ ତୁ କହୁଥିଲୁ ତୁ ଗୋରା କି କଳା? ମୁଁ ଗୋରା ହାଁ ନା ନା ମୁଁ ଗୋରା ମୁଁ ତ କହୁଛି ମୁଁ ଗୋରା ମୁଁ ତ କହୁଛି ମୁଁ ଗୋରା କହୁଛୁ ଯଦି ଗୋରା ହେଇଥିବ ଆଉ ମୁଁ ତ କହୁଛି ମୁଁ ଗୋରା ଗୋରା ହଉଥବୁ ହଁ ମାନିବୁ ମାନିବୁ ତତେ କଣ କହୁଛି ମାନିବୁ ମୁଁ ମାନିବୁ ମୁଁ ମାନିବି ଅଲଗା ଅଲଗା କଥା କହିବୁ ସେକିଦେବି ସେକିଦେବି ଚର ଚର କରିକି ମୁତି ଦବୁ। ତୁ ଯା ତୁ କଣ ଭାଇରାଲ ହବୁ ମୁଁ ଏଠି ଭାଇରାଲ ହେବି ତୁ କଣ କିରେ ଭାଇରାଲ ହବୁ ନା ନା ତୁ କଣ ଭାଇରାଲ ହବୁ କହୁନୁ ମୁଁ ଯେମିତି ଭାଇରାଲ ତୁ ହେଇପାରିବୁନି ଯଦି ହେଇଯିବି ହେଇପାରିବୁ ନା ଯଦି ହେଇଯିବି କେତେ ଟଙ୍କା ଦବୁ ଯଦି ହେଇଯିବି କେତେ ଟଙ୍କା ଦୁନିଆରେ କାଳେ କେବେ ଭାଇରାଲ ହେଇନାହାନ୍ତି ଯୋଉ ଅଷ୍ଟ୍ରେଲିଆ ଯୋଉଟା କାଳିଆ ବୁଆ ଥିଲା ଆରେ ଚୁଟି କାଟିଦେଲା ଟେଙ୍ଗେ ଟେଙ୍ଗେ ଭଳିଆ ଦେଖାଯିବ ତୁ ମୋ ସାଙ୍ଗେ କଥା ତେଙ୍ଗେ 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 ତ ହେଇ ହେଇ ତ ନାଚିବି ତେଙ୍ଗେ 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 ତାର ଯେମିତି ଗୋରା ମୁଁ ସେମିତି ଗୋରା ଆରେ ହେ କଥା ନାହିଁ ଏନେ କଥା କାର ସାବନା ଏନେ କହୁଛି ମୁଁ ଗୋରା କାର ଭଳିଆ ଗୋରା ତୁ ଗୋରା ନା ସାବନା ମତେ ଆଗ କହ ମୁଁ ଗୋରା ତାହେଲେ କାରଟା କଣ କାରଟା କଣ କଳା କଳା ପୁଣି ତାହେଲେ କେମିତି କାର ଭଳିଆ ହେବି ପୁଣି ତାହେଲେ କେମିତି କାର ଭଳିଆ ହେବି କାର ଭଳିଆ କେତେବେଳେ କିରେ କହିଲି ତୋତେ କାର ଭଳିଆ ହେବି ଆରେ ଏଇନା ଜବାବ ଦବୁ ତୁ ବେଶୀ କଥା କହୁଛୁ ବେଶୀ କଥା କହୁଛୁ ବେଶୀ କଥା କହୁଛୁ ବେଶୀ ବେଶୀ କଥା କହୁଛୁ ବେଶୀ କଥା କହିବୁ କହିଲେ କଣ କରିଦବୁ ଧକ୍କା ପକେଇଲୁ ଧକ୍କା ପକା କିଛି କହୁନି କେତେବେଳେ बाय बाय टाटा।